ଚିଠିରେ ପଢ଼ିବା ନିଜ ଜୀବନକୁ ସୁନ୍ଦର ଭାବରେ ଗଢ଼ିବା। ଭାରତୀୟ ସମ୍ବିଧାନର ତୃତୀୟ ଅଧ୍ୟାୟରେ ଧାରା 12ରୁ 29 ମଧ୍ୟରେ ମୌଳିକ ଅଧିକାର ଲିପିବଦ୍ଧ ହୋଇଛି। ମୌଳିକ ଅଧିକାର ସାଧାରଣତଃ 6 ପ୍ରକାର ଅଟେ, କିନ୍ତୁ ମୂଳ ସମ୍ବିଧାନ ଅନୁସାରେ 7 ପ୍ରକାର ଅଟେ। 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ସମ୍ବିଧାନରେ 6 ପ୍ରକାର ମୌଳିକ ଅଧିକାର ରହିଅଛି। ସେଗୁଡ଼ିକ ହେଲା 1. ସମାନତା ଅଧିକାର ରାଇଟ୍ ଟୁ ଇକ୍ୱାଲିଟି। 2. ସ୍ୱାଧୀନତା ଅଧିକାର ରାଇଟ୍ ଟୁ ଫ୍ରିଡମ୍। 3. ଶୋଷଣ ବିରୋଧୀ ଅଧିକାର ରାଇଟ୍ ଟୁ ଏକ୍ସପ୍ଲଏଟେସନ୍। 4. ଧର୍ମଗତ ସ୍ୱାଧୀନତା ଅଧିକାର ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜିଅନ୍। 5. ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍ସ। 6. ସାମ୍ବିଧାନିକ ପ୍ରତିକାର ଅଧିକାର ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ୍ ରେମିଡାଇଜ୍।